ବର୍ତ୍ତମାନ ସୂଚନା ଯାହାକି 7 ମାସର ଗର୍ଭ ନଷ୍ଟ କରିବାକୁ ନାବାଳିକାଙ୍କୁ ଅନୁମତି ଦେଲେ କେରଳ ହାଇକୋର୍ଟ। ଥିରୁଅନନ୍ତପୁରମ୍, 7 ମାସର ଗର୍ଭବତୀ ଥିବା ନାବାଳିକା ଗର୍ଭ ନଷ୍ଟ କରିବାକୁ ଅନୁମତି ଦେଇଛନ୍ତି କେରଳ ହାଇକୋର୍ଟ। ଜଣେ 15 ବର୍ଷୀୟ ନାବାଳିକାଙ୍କ ପରିବାର ପକ୍ଷରୁ ହୋଇଥିବା ଆବେଦନ ଗ୍ରହଣ କରି ଗର୍ଭ ନଷ୍ଟ କରିବାକୁ ଅନୁମତି ଦେଇଛନ୍ତି କୋର୍ଟ। ଯଦି ଗର୍ଭପାତ କରାଯିବ ନାହିଁ ତେବେ ଭବିଷ୍ୟତରେ ସାମାଜିକ ଓ ମେଡିକାଲ ସମସ୍ୟା ଦେଖାଦେବ କହି କୋର୍ଟ ଏହି ଅନୁମତି ଦେଇଛନ୍ତି। ଜଣେ 15 ବର୍ଷ ବୟସର ନାବାଳିକା ତାଙ୍କ ରକ୍ତ ସମ୍ପର୍କୀୟଙ୍କ ଦ୍ୱାରା ଗର୍ଭବତୀ ହୋଇଥିଲେ। ତେବେ ଗର୍ଭ ନଷ୍ଟ କରିବା ପାଇଁ ପୀଡ଼ିତାଙ୍କ ବାପା ନିବେଦନ କରିଥିଲେ। କୋର୍ଟ କହିଛନ୍ତି ଯେ ମେଡିକାଲ ରିପୋର୍ଟକୁ ବିଶେଷ ଦେଖାଗଲେ 15 ବର୍ଷୀୟ ପୀଡ଼ିତା ଜଣକ ପ୍ରେଗନେନ୍ସିରେ 32 ସପ୍ତାହ ଚାଲୁଛି। ଏପରି ସ୍ଥଳେ ଗର୍ଭଧାରଣ କଲେ ନାବାଳିକାଙ୍କ ଉଭୟ ସାମାଜିକ ଓ ମାନସିକ ଯନ୍ତ୍ରଣା ଭୋଗିବା କାରଣ ହୋଇପାରେ। ଯଦି ଆମେ ବାସ୍ତବିକକୁ ଅନୁଧ୍ୟାନ କରିବା ତାହେଲେ ପିଲାଟି ତା'ର ନିଜ ସମ୍ପର୍କୀୟରୁ ଜନ୍ମ ନିଏ। ତେବେ ତାଙ୍କୁ ମଧ୍ୟ ଅନେକ ସାମାଜିକ ଓ ମେଡିକାଲ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିବ। ଏସବୁ ଦୃଷ୍ଟିରେ ଆବେଦନକାରୀଙ୍କ ନିବେଦନକୁ ଗ୍ରହଣ କରାଯିବା ସହ ଗର୍ଭନଷ୍ଟ ଅନିବାର୍ଯ୍ୟ ବୋଲି କୋର୍ଟ କହିଛନ୍ତି। ତେବେ ବିଳମ୍ବ ନ କରି ଗର୍ଭନଷ୍ଟ କରିବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ମଲ୍ଲାପୁରମ ଜିଲ୍ଲା ଅଧିକାରୀ ମଞ୍ଜେରୀ ସରକାରୀ ମେଡିକାଲ କଲେଜ ସୁପରିଟେଣ୍ଡେଣ୍ଟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଚାଲନ୍ତୁ ପରବର୍ତ୍ତୀ ସୂଚନା ଉପରେ ନଜର ପକାଇବା। ତା ପୂର୍ବରୁ କହି ରଖୁଛୁ, ଯଦି ଏହିଭଳି ଭିଡ଼ିଓ ଆପଣ ଦେଖିବାକୁ ଚାହାନ୍ତି ବା ଶୁଣିବାକୁ ଚାହାନ୍ତି, ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ subscribe, like, share, bell notification on କରନ୍ତୁ, ଯାହାଫଳରେ ଆପଣ ଆମ ଭିଡ଼ିଓକୁ ସର୍ବପ୍ରଥମେ ପାଇପାରିବେ। ପରବର୍ତ୍ତୀ ସୂଚନା ଉପରେ ନଜର ପକାଇବା। ବରଗଡ଼ରେ ଚାଞ୍ଚଲ୍ୟ, ଜମି ବିବାଦ ପାଇଁ ବଂଶ ବୁଡ଼ିଗଲା, କ'ଣ ଦୋଷ କରିଥିଲେ ଛୋଟ ଭାଇ ଓ ଭଉଣୀ? ଦିନକୁ ଦିନ ରାଜ୍ୟରେ ହତ୍ୟା ମାମଲା ବଢ଼ିବାରେ ଲାଗିଛି। ସାମାନ୍ୟ ଘଟଣାକୁ କେନ୍ଦ୍ର କରି ଅଳ୍ପ କିଛି ଟଙ୍କା ପାଇଁ ଲୋକମାନେ ନିଜର ସମ୍ପର୍କୀୟଙ୍କ ଜୀବନ ନେବାକୁ ପଛୁଆ ଘୁଞ୍ଚା ଦେଉନାହାନ୍ତି। ତେବେ ଏହା ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଜମିଜମା ବିବାଦକୁ କେନ୍ଦ୍ର କରି ଗୋଟିଏ ପରିବାର ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଛି। ସୂଚନା ମୁତାବକ, ଜମିଜମା ମାମଲାକୁ କେନ୍ଦ୍ର କରି ଗୋଟିଏ ପରିବାରର 4 ଜଣ ସଦସ୍ୟଙ୍କୁ ହତ୍ୟା କରାଯାଇଛି। ବରଗଡ଼ ଜିଲ୍ଲାର ଭଟିଲ ଥାନା ଅନ୍ତର୍ଗତ ଝିକିଝିକି ଗ୍ରାମର ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ନିଜର ରକ୍ତର ସମ୍ପର୍କୀୟ ଏଭଳି ଏକ ବୀଭତ୍ସ କାଣ୍ଡ ଘଟାଇଛନ୍ତି। ଘର ଭିତରୁ ବାପା, ମା, ପୁଅ, ଝିଅଙ୍କୁ ରକ୍ତାକ୍ତ ମୃତଦେହ ମିଳିଛି। ପୁଅକୁ 15 ବର୍ଷ ହୋଇଥିବା ବେଳେ ଝିଅକୁ 10 ବର୍ଷ ବୟସ ବୋଲି ଜଣାପଡ଼ିଛି। ତେବେ ଜମିଜମା ମାମଲାକୁ ନେଇ ପାରିବାରିକ ବିବାଦ ଦେଖା ଦେଇଥିଲା। ଫଳରେ ଏକ କକା ଧାରୁଆ ଶାବଳରେ ସମସ୍ତଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ପୋଲିସ ଅଭିଯୁକ୍ତ କକାଙ୍କୁ ଅଟକ ରଖି ପଚରାଉଚରା କରୁଛନ୍ତି। ତେବେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏହା ପୂର୍ବରୁ ଗତ 14 ତାରିଖରେ ସମ୍ବଲପୁରରେ ମଧ୍ୟ ସମାନ ଧରଣର ଏକ ମାମଲାକୁ ଦେଖିବାକୁ ମିଳିଥିଲା। ମା ଓ 2 ଛୁଆଙ୍କ ମୃତଦେହ ଗୋଟିଏ ବନ୍ଦ ଘରୁ 5 ଦିନ ପରେ ମିଳିଥିଲା। ତେବେ କହି ରଖୁଛୁ, ଜୟ ଜଗନ୍ନାଥ। ଏଇଠି ସମାପ୍ତ ହୋଇଛି ବି your Odia.